ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ନିୟତି। ଏ ମୁଭିର ପ୍ରିମିୟର ଶୋ ଦେଖିବା ପାଇଁ ଆମେ ଶ୍ରୀୟା ସ୍ୱାତି ସିନେପ୍ଲେକ୍ସକୁ ଯାଇଥିଲୁ ଏବଂ ଏ ମୁଭିଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଏହାର ଏକ ରିଭ୍ୟୁ ରଖିବା ପାଇଁ ଯାଉଛି। ଏହାର କାହାଣୀଟି ସମ୍ପୂର୍ଣ୍ଣ ଅଲଗା ଏବଂ ଓଡ଼ିଆ ମୌଳିକ କାହାଣୀ ରହିଥିବା ବେଳେ, ଯେଉଁଥିରେ କ୍ରାଇମ୍ ଥ୍ରିଲର ସହିତ କାହାଣୀରେ ଇମୋସନ୍ ଭରି ରହିଛି, ଯାହା ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ। ଯେତେବେଳେ ଜଣେ ଗୋଟେ ସମସ୍ୟାରୁ ବାହାରିବା ପାଇଁ ରାସ୍ତା ଖୋଜୁଥାଏ, ସେତେବେଳେ ନିୟତି ଏକ ବାଟ ଦେଖେଇଥାଏ। ଆଉ ପରିଶେଷରେ ନିୟତିର ପୋଷାପାଲିରେ ଜୀବନ ଛନ୍ଦି ହେଇଯାଏ। ଚେହେରା ହଜାରେ ହେଲେ ସ୍ୱାର୍ଥରେ ନଜର, ପରିଚୟ ଭୟରେ ଅପରିଚିତ ସହର, ନିୟତି କରିବୁ ଶେଷ ବିଚାର। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ସଂଳାପକୁ ସ୍କ୍ରିନ୍ ଆଗରେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନ। ପ୍ରଥମ ସିନେମା ଭାବରେ ତାଙ୍କର କାମଟି ସ୍କ୍ରିନ୍ରେ ଫୁଟି ବାହାରୁଛି। ଖୁବ୍ ସୁନ୍ଦର ନିର୍ଦ୍ଦେଶନା। ଆକ୍ଟରମାନେ ନିଜ ନିଜର ପରଫର୍ମାନ୍ସ ସମସ୍ତେ ବେଷ୍ଟ ଦେଇଛନ୍ତି ଏବଂ ସେମାନଙ୍କ ଭିତରୁ ମୋତେ ପର୍ସନାଲି କେକେ ଭାଇ, ଉଦିତ ଗୁରୁ ଭାଇ, ସମରେଶ ଭାଇଙ୍କର ପରଫର୍ମାନ୍ସ ଗୋଟେ ଅଲଗା ଲେଭେଲର ଲାଗିଲା। ଏହାର ଇଣ୍ଟରଭାଲ ମଧ୍ୟ ଏମିତି ଜାଗାରେ ହେଇଥାଏ, ଯୋଉଟାକି ଆଗକୁ ସିନେମା ଦେଖିବା ପାଇଁ ଆପଣଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିଥାଏ। ବର୍ତ୍ତମାନ କଥା ହେବା ଏ ମୁଭିର କିଛି ନେଗେଟିଭ୍ ପଏଣ୍ଟ ଉପରେ। ଏ ମୁଭିର ପିକ୍ଚର କ୍ୱାଲିଟି ଟିକେ ମୋତେ କୋଉଠି ନା କୋଉଠି କମ୍ ଲାଗିଲା ଆଉ ଆଉ ଟିକେ ବେଟର କ୍ୱାଲିଟି ରହିବାର ଥିଲା। ଆଉ ଏହାର ଯେତେବେଳେ ବିଜିଏମ୍ ଆସୁଥିଲା, ଗୋଟେ ସିନ୍ ଚାଲିଥିବା ବେଳେ ଯୋଉ ଇମୋସନଟା ଚାଲିଥାଏ, ସେଇ ଇମୋସନଟାକୁ ବିଜିଏମ୍ କୋଉଠି ନା କୋଉଠି ଗୋଟେ ବ୍ରେକ୍ କରୁଥିଲା ଆଉ ଟିକେ ଜର୍କ ଦଉଥିଲା। ତାର ଟିକେ ମାଷ୍ଟରିଂରେ ଟିକେ ଏପଟ ସେପଟ ଥିଲା ହୁଏତ, ମୋତେ ସେଇଆ ଫିଲ୍ ହେଲା। ଆଉ ଏହାର କ୍ୟାମେରା ଯେତେବେଳେ ସିନ୍କୁ କ୍ୟାପଚର କରୁଥିଲା, ବହୁତ ଜାଗାରେ ଆଉଟ୍ ଫୋକସ୍ ରହୁଥିଲା, ଯୋଉଟାକି ଦେଖିବା ପାଇଁ ଟିକେ ସେତେ କ୍ୟାଚି ଲାଗୁନଥିଲା। ଆଉ ଗୋଟେ ଜାଗାରେ ଗାଁରେ କିଛି ଲୋକ ମିଶି ଗାଁ ମଣ୍ଡପରେ ସଂକୀର୍ତ୍ତନ କରୁଥାନ୍ତି, ଭଜନ କୀର୍ତ୍ତନ କରୁଥାନ୍ତି। ସେ ଜାଗାରେ ସେମାନେ ଯୋଉ ବାଦ୍ୟ ବଜାଉଛନ୍ତି ଆଉ ଆମକୁ ଯାହା ଶୁଣାଯାଉଛି, ବାଦ୍ୟଯନ୍ତ୍ରର ଶବ୍ଦ ଶୁଣାଯାଉଛି, ସେଟା ମ୍ୟାଚ୍ କରୁନଥିଲା। କୋଉଠି ନା କୋଉଠି ମିସକମ୍ୟୁନିକେସନ୍ ଥିଲା ଆଉ ସେମାନେ ବଜାଉଛନ୍ତି ଗୋଟେ ଆଉ ଆମକୁ ଶୁଣାଯାଉଛି ଆଉ ଗୋଟେ, ସେଇପରି ଲାଗୁଥିଲା। ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଥିଏଟରକୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଗୋଟେ ବହୁତ ସୁନ୍ଦର କାହାଣୀ ଦେଖିବା ସହିତ ଆପଣମାନେ ଓଡ଼ିଆ ସିନେମାକୁ ସପୋର୍ଟ କରି ଆଗକୁ ନେବାରେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ବହୁତ ଦରକାର ଅଛି।